ଦେଖନ୍ତୁ ଓଡ଼ିଶାରେ ପୁରାପୁରି ଭାବେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ଅବସ୍ଥା ଭାବରେ ଜନତା ପାର୍ଟି କରୁଛି। ପରିଠାରୁ ନାରୀ ପଦ କେହି ସୁରକ୍ଷିତ ନୁହନ୍ତି। ଲୋକ ତା ରାଜରାସ୍ତାରେ ମର୍ଡର କରାଯାଉଛି ଏବଂ ପ୍ରତ୍ୟକ୍ଷ ଭାବରେ ଭାରତୀୟ ପାଇଁ ଡିମାଣ୍ଡ କରୁଛି ତୁରନ୍ତ ମନ୍ତ୍ରୀର ଇସ୍ତଫା କରାଯାଉ। ଅଛି ତୁରନ୍ତ ଦରକାର। ମୋଦୀ ଯେଉଁ କଥା କହୁଛନ୍ତି କାର୍ଯ୍ୟକାରୀ ହେଉନାହିଁ। ଆଇନ ଶୃଙ୍ଖଳା ପୁରାପୁରି ଭାବରେ ବିପର୍ଯ୍ୟସ୍ତ ହୋଇସାରିଛି। ପୋଲିସର ଉତ୍ସାହ ନଥିଲେ, ସହଯୋଗ ନଥିଲେ କୌଣସି ପ୍ରକାର ଏଭଳିଆ ମାନେ ଅଗତକ ଭାବରେ ସହଯୋଗ ରହୁଛି ସରକାରୀ ଦଳର ଗୁଣ୍ଡାମାନଙ୍କ ସହିତ ଏବଂ ସରକାରୀ ଦଳର ମନ୍ତ୍ରୀମାନଙ୍କ ସହିତ କାରଣରୁ ଏଭଳିଆ କଥା ହେଉଛି। ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ବିକଳ୍ପ ହୋଇକି ଆଜି ବିଜୁ ଜନତା ଦଳର ଛିଡ଼ା ହୋଇଛି ଓଡ଼ିଶାରେ, ସେଥିପାଇଁ ଏଠି ଆପଣାଉଛି ନବୀନ ସରକାର, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ପ୍ରତିବାଦ କରୁଛି।